नमस्कार मध्यान खबर को स्वागत करुछि मु निवेदिता बुलेटिन आरंभ करबा हेले ता पूर्वरु हेडलाइंस रिलेशन हेले सिलेक्शन कलाहांडीरु आसिला सांघातिक अभिजोग पदारे पड़िला सरपंच को असल मुखा थाना रे एतला देले पीड़िता घटना को निंदा कले विरोधी दल नेता प्रदीप नायक चलित शिक्षा वर्ष विलंब मैट्रिक युक्त दुई परीक्षा सर्वनिम्न तीन मास पाठपढ़ा पर परीक्षा व्यवस्था जदि सर्वभारतीय स्तर में परीक्षा बंद निष्पत्ति हुए ताले हुए तो बंद हो पारे परीक्षा दिनक पर विधानसभा शीत अधिवेशन अधिवेशन पूर्व सर्वदलीय बैठक शीत अधिवेशन परिचालना नहीं सबु दल प्रतिनिधि आलोचना कटक एसीबी मेडिकल संप्रसारण पर उच्छेद मातृभवन ठार राणीहाट जाए उच्छेद कार्य जारी तीन लेन रोड पर उच्छेद राज्य में तलमुहा कोरोना ग्राफ 24 घंटा मध्य 868 कोरोना पॉजिटिव क्वारंटीन 502 और स्थानीय संक्रमण 366 सेपटे आज 16 जन मुंड नेला महामारी ओडिशा पथप्रांत नाटक महासंघ पक्षर प्रतिवाद 50 अधिक नाटक दल योगदान विभिन्न चरित्र माध्यम रे करा जाउछि प्रदर्शन रोजगार जोगाई देवाकु सरकार को करुछंती निवेदन शेषे मुंड नुआईले सरकार अटकिला एकाम्र कानन फार्म जमी हस्तांतर प्रक्रिया पूर्व भली जारी रहिब रक्षणबेक्षण काम फार्म सहकारी उद्यान कृषि निदेशकंकु चिठी विभिन्न मलरे विरोध परे बदलिला निष्पत्ति जलेश्वर पुणि धड़ाधुआर कारबार हाटछक निकट 6 लाख टंकार ब्राउन सुगर जबत 2 अटक रखी पुलिस पचरा उचरा 3,22,000 टंका जबत एवं विजिलेंस सेलरे तलचेर आदि सहकारी ज्योति चंद्रमणि साहू ढंकानाल टाउन प्लांटिंग बासभवन ससुर घर समेत 5 जगह विजिलेंस चढ़ऊ आय बहिर्भूत संपत्ति ठूल अभियोग रेड जारी बुलेटिन आरंभ करिबा से चर्चित खबर रिलेशन रखिले सिलेक्शन तेबे कलाहांडीरु आसिला सांघातिक अभियोग अभियोग परे पक्का घर पई पीड़िता को संपर्क रखिबा को कहिसेंती सरपंच कलाहांडी सालेपाली सरपंच को नारे आसीछि अभियोग ने पीड़िता जनक एम रामपुर थाना रे एतला देइछंती युवकती जनक अति गरीब होइथुआ बेले तांको पितामाता दादन खटिबा को बाहर को जाइछंती आउ एपरी परिस्थिति रे तांको घर पई शारीरिक संपर्क रखिबा को बाध्य करिछंती सरपंच अनेपटे घटना को निंदा करिछंती विरोधी दल नेता प्रदीप नायक सरपंच को तुरंत बरखास्त करा जाउ बोली से दाबी करिछंती ये कथा को मुझे निंदा करुच्छे कोविड परिस्थिति रे भारत प्रधानमंत्री एडवांस लोकों को घरे बसिकी संक्रमित न हूँ तारी खाइबार व्यवस्था करुला बेले 2022 सुधा समस्त को पक्का घर देवार योजना करुला बेले एसीसी लिस्ट जरिया घर देवार प्रक्रिया थिबा स्थले जे भली भाव में सालेपाली सरपंच साधारण जन अनुसूचित जाति युवती को घर पाइबार जब इच्छा अच्छी मो सांगे शोवा पड़ ए कथा कही कथा को निंदा करुच्ची एवं तहार तुरंत पंचायतराज विभाग को निवेदन करुच्ची से सरकार से सरपंच को बरखास्त करा जो एवं ये आचरण रे को आईन लागिबो से आईन सब दफा रफा लगे कि शीघ्र अरेस्ट करा जो विधानसभा शीत अधिवेशन पर सर्वदलीय बैठक सर्वदलीय बैठक डाकिछंती बाचस्पति सूर्य नारायण पात्र बैठक में शीत अधिवेशन परिचालना नहीं होइछि आलोचना विधानसभा परिसर में सबु दल प्रतिनिधि आलोचना करिछंती बाचस्पति आसंता 20 रु विधानसभा शीतकालीन अधिवेशन आरंभ हेबो अधिक आलोचना करने सीधासलख भुवनेश्वर प्रतिनिधि दिव्यज्योति महांती आम सहित जोड़ तेज दिव्य जो विधानसभा शीत अधिवेशन सर्वदलीय बैठक आरंभ हो बैठक को बाचस्पति सूर्य नारायण पात्र डाकी तेज बैठक में क्यों सब विषय आलोचना हो देखु निवेदन समय आप जानते आसंता 20 तारीख में शीतकालीन अधिवेशन आरंभ हो पूर्व बाचस्पति समस्त दलर विधायक मान अर्थात विधायक दल बैठक डकैते सब दल नेता माने जो दलय नेता माने उपस्थित थे आप देखिए विरोधी नेता प्रदेश हूँ कि शासक दल मुख्य सचेतक जी रही प्रमीणा मल्लिक
समेत संसदीय व्यापार मंत्री जी रही विक्रम केशर आरुख समस्ते बैठक उपस्थित थे। बैठक में आलोचना कराला कोविड कटक भितर कि विधानसभा परिचालना हो प्रश्नकाल कि नहीं सब प्रसंग आलोचना कराला से समय कांग्रेस विधायक दल नेता नरसिंह मिश्र और विरोधी नेता प्रदीप नायक विरोध करते जे प्रश्नकाल कहीं बातिल कराइला गत थर जमी बातिल एथर बातिल जो निष्पत्ति होती विरोध करते सीधा साल नरसिंह मिश्र आरोप आनते यह हूँ संपूर्ण भाव अगणतांत्रिक प्रक्रिय विधानसभा को परिचालना करा प्रश्नकाल जब न चलो तालोले कि भाव में राज्यर जो विभिन्न प्रसंग रही है किभर उठ सहित आप देखिए अन्य जो प्रसंग रही से प्रसंग कि उठाव से नहीं आलोचना कराइला और केतोटी मुलतवी प्रस्ताव रोक मुलतवी प्रस्ताव उपर आलोचना से नहीं बैठक में आलोचना कराइला गत थर जो भाव में दुई दिन लगातार भाव में गोटे प्रसंग में मुलतवी प्रस्ताव विरोधी आगत करते जहाक नहीं गोटे प्रकार गृह में तुम्बित पान होता बीजेपी विधायक मैंने हट्टगोल करते दुई दिन लगातार गोटे प्रसंग में मुलतवी प्रस्ताव आसपार ना ए प्रसंग सर्वदल बैठक में बाचस्पति निजे आनीते अंपटे आप देखिए जो प्रसंग रही आसंता 20 तारीख जो आरंभ हम विधानसभा शीत अधिवेशन ठीक से ही दिन हिंपर अतिरिक्त बजेट आगत होवर्त समय प्रथम दिन में जो दिवंगत नेता रही लगे शोक प्रस्ताव आगत हो गृह को किस समय मुलतवी जानते गत थर जमी मौसम अधिवेशन समय साढ़े चार घंटा विधानसभा चलू एथर मध्य साढ़े चार विधानसभा चला प्रथम साढ़े दस रु अपराह गोटे पर्यंत विधानसभा को चलो परवर्त समय अपराह तीन टू पांच पर्यंत विधानसभा चलने नहीं बाचस्पति सूचना देखते आसंता काली सब दल कि भाव में विधान रणनीति नहीं विधानसभा को आसवे और किभली शासक दल को घेरबे विरोधी प्रस्तुत होती अंपटे शासक दल कि भाव में विरोधी को सामना कर निहांती भाव में तेज आउ मात्र गोटे दिन पर अर्थात आसंता 20 तारीख में विधानसभा शीतकालीन अधिवेशन आरंभ हो पूर्व भली जो भाव मौसुमी अधिवेशन में से सामान स्थित सामना को आसी अर्थात चार घंटा पर्यंत चली विशेषकर जो प्रश्नकाल रही है यह बातिल तेज आज से ही विषय आलोचना होती है विरोधी यहां प्रश्न करी प्रश्नकाल को बातिल जो मुख्य प्रसंग गुड़िक आसूसी किभली भाव तार उत्तर रखा तेज बहुत बहुत धन्यवाद दिव्य आपण सूचना चलित तो शिक्षा वर्ष रे दशम युक्त दुई परीक्षा हेबो परीक्षा हेबो किंतु विलंबित होने गणशिक्षा मंत्री को सूचना देखते सर्वनिम्न तीन मास पाठपढ़ा हो परीक्षा व्यवस्था करा सर्वभारतीय स्तर रे परीक्षा बंद निष्पत्ति हुए ताहले हुए तो परीक्षा बंद हो पारे राज्य सरकार निज आड़ परीक्षा करिवे नाही जदि परीक्षा बंद करा जाए छात्र छात्री गोटे वर्ष पछुआ होइजिबे डिसेंबर 31 परे स्कूल खोलिबा उपरे आलोचना करा जिवो राज्य रे डिसेंबर 31 जाए सबु स्कूल बंद रखिबा को निष्पत्ति होइथिला केवल ऑनलाइन क्लास पाई शिक्षक और कर्मचारी को स्कूल को जिबा को अनुमति रहिछे आंध्र प्रदेश रे स्कूल रे कोरोना व्यापिबा परे एभले निष्पत्ति नैथिले राज्य सरकार बाध्य परीक्षा न करके आम पिलामानंकु आमे हैरान रे पकेबा उचित हबो नाही आम पिलामानंकर करियर आम पिलामानंकर भविष्यत को आम गठन आउछि सरकारकर इतरे गुरुत्व अछि त निश्चित भाबरे आमे करबा एवं क्लास हेला परे परीक्षा निश्चित भाबरे हबो एवं पिलामानंकर जेमते असुविधा न हबो से संपर्कर विभाग निश्चित भाबरे दृष्टि दबो वर्तमान आगो मूल कथा जे 10th आउ 12th ये दुईटाक समस्त गोटापी आम गुरुत्वपूर्ण रही जेहेतु से परीक्षा कथाटा जेहेतु अच्छे जो मर तो क्लास प्रमोशन कथाटे अच्छे कि बोर्ड और प्लस टूर काउनसिल परीक्षा अच्छी तेनाली दुईटाई गठन हो कथ जो फेब्रुआर हुए मैट्रिक और मार्च हुए जो निश्चिंत चलित थर टे विलंब हम कटक एसीबी मेडिकल संप्रसारण पाई करा जाउछे उच्छेद मातृभवन ठारु राणीहाट जाए उच्छेद कार्य करा जाउछे एसीबी तीन लेन रोड पाई उच्छेद कार्य करा जाउछे आसिबा कोरोना संपर्कित खबर को राज्य में 24 घंटा मध्य 868 कोरोना रोगी चिन्हट होती आक्रांतों मध्य क्वारंटीन सेंटर रु 502 चिन्हट होता बेले लोकाल केस 366 रही आज खोर्धारु 100 रु अधिक आक्रांत चिन्हट होती ता पछरे रही सुंदरगढ़ तीन नंबर रही कटक खोर्धारु 102 कोरोना आक्रांत चिन्हट होता बेले सुंदरगढ़ 82 और कटक
65 कोरोना रोगी चिन्हट होइछन्ते। याको मिसाई राज्य रे मोट आक्रांतक संख्या 3,10,920 थिबा बळे एक्टिव केस 8,818 रहिछे। सेहिबळी राज्य रे पुणी 15 मुंड नैछि महामारी। याको मिसाई राज्य रे मोट मृत्यु संख्या 1575 को वृद्धि पाइछे। भुवनेश्वर एकाम्रकानर फार्म जमी हस्तांतर प्रसंगे निष्पत्ति बदलाइले राज्य सरकार। पूर्वभळी रहिब एकाम्रकानन फार्म, पूर्वभळी हेब फार्मर रक्षणबेक्षण काम। उद्यान कृषि विभागर निर्देशक एकाम्रकाननर सहकारी कृषि उद्यान निर्देशकंकु चिठी लिखिछन्ति। एकाम्रकानन फार्मर मोट 25.967 एकर जमीकु 20.192 एकर जमी हस्तांतर करिबा प्रक्रिया वर्तमान पई स्थगित रखाइछि। पूर्वरु जेपरी फार्मर रक्षणबेक्षण काम हेउथिला एवं विभिन्न उन्नतिकरण काम हेउथिला ताहा जारी रहिब। अपरपक्षे एकाम्र कारण फार्मर जमी हस्तांतर प्रक्रिया वर्तमान पई स्थगित रखा जायथवा बळे एहा संपूर्ण भाबे प्रत्याहार हेला बोली सरकारी भाबे किछि कुआ जायनि। एबे विरोध हेउथिबारु एवं हाईकोर्ट रे जनस्वार्थ मामला होइथिबारु राज्य सरकार चंचकता देखाई एहाकु झुलाइ रखिछन्ति। ओडिशा पथप्रांत नाटक महासंघ पक्षरु नीरव निवेदन प्रदर्शन। एथिरे 50 रु अधिक नाटक दलर सदस्य जोग दैछन्ति। एथिरे सबु कलाकार माने भिन्न भिन्न चरित्रे सज्जित होई निज निजर पेट पाटना कथा सरकारको जणाइबा पई प्रयास करिछन्ति। कोरोना कालरे हल मंच कलाकार पथप्रांत नाटक सबु बन्द रहिबारु रोजगार प्रथा बन्द होई जायछि। तनु परिवार प्रतिपोषण करिबा मुश्किल होई पडिछि। खूब शीघ्र एई सबुकु अनुमति करबाकु संघ पक्षरु धारणा दिया जायछि। सैंतीस दिन परे हटिला धारणा। केउझर जिला सुआकाटी निकटस्थ गंधमार्दनरे ओडिशा माइनिंग कर्पोरेशन खडीरे मानुआल ट्रक लोडिंग लेवलिंग बंद को नहीं स्थानीय श्रमिक धारणा देछन्ते। परे आजि भोर 5टारु आरंभ हो जाइछि धारणा उच्छेद प्रक्रिया। जिला प्रशासन तरफरु बांसपाल तहसीलदार पुलिस प्रशासन तरफरु धारणारे बसुतिबा श्रमिकमानकर टेंटकु श्रमिकमानक अनुपस्थितिरे उच्छेद करा जाइछि। या सहित लोडिंग आरंभ करा जिबा निमन्ते ट्रक गुडीकु मध्य प्रवेश करा जाउछि। ଦେଖନ୍ତୁ ଓଏମ୍ସି ରେ ଡିସ୍ପାଚ ଅର୍ ପ୍ରଡକ୍ସନ ନର୍ମାଲ ଚାଲିଛି। ରାଦର ଯେତିକି ମୁଁ ଜାଣିଛି ଓଏମ୍ସି ଆର୍ଏମ୍ ଯେ କହୁଥିଲେ ଲାଷ୍ଟ ଟୁ ମନ୍ଥସ୍ ତାଙ୍କ ରେକର୍ଡ ଡିସ୍ପାଚ ହେଇଛି, ତାଙ୍କ ପ୍ରଡକ୍ସନ ଠିକ୍ ଚାଲିଛି। ଯେଉଁ ବି ଲୋକାଲ ଇସ୍ୟୁ ତା ଉପରେ ଆମ ଲୋକାଲ ଅଫିସେସ ଆମେ ତାକୁ ନଜର ରଖୁଛୁ, ତାକୁ ଠିକ୍ ଆଜ୍ ପର୍ ଲ ତାର ସମାଧାନ ହେବ। ପାଞ୍ଚ ଅନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ସୋର ପୋଲିସ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ବିଦୁ ଛକ ନିକଟରୁ ଜଣେ ଗହଣା ଦୋକାନୀଠାରୁ କିଛି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଓ ଅଳଙ୍କା ଲୁଟ୍ କରିନେଇଥିଲେ, ଯାହାକୁ କାବୁ କରିବାରେ ସୋର ପୋଲିସକୁ ମିଳିଛି ବଡ଼ ସଫଳତା। ପାଞ୍ଚ ଜଣ ଅଭିଯୁକ୍ତ ସନାତନ ଦାସ, ରତିକାନ୍ତ ଦାସ, ଚିନ୍ମୟୀ ଦାସଙ୍କ ଘର ରେମୁଣା ଅଞ୍ଚଳରେ ହୋଇଥିବା ବେଳେ ଜଣେ ବାଲେଶ୍ୱର ଫୁଲାଡି ଅଞ୍ଚଳର ଜିତେନ୍ଦ୍ର ଦାସ ବୋଲି ଜଣାପଡ଼ିଛି। ଏହି ପାଞ୍ଚ ଡକାୟତଙ୍କ ନାଁରେ ସୋର ସମେତ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାରୁ ଗାଏବ ହୋଇଯାଇଛି ଶୀତ। ଶୀତର ସ୍ପର୍ଶରେ ସଜେଇ ହୁଏ କନ୍ଧମାଳର ପ୍ରକୃତି ରାଣୀ। ଘାସ ଉପରେ ଟୋପା ଟୋପା କାକରର ବିନ୍ଦୁ ଉପରେ ସୂର୍ଯ୍ୟଙ୍କ ସୁନେଲି କିରଣ ବେଶ୍ ଝିଲମିଲ କରେ। ତା ସାଙ୍ଗକୁ ଘନ କୁହୁଡ଼ି ବେଶ୍ ଆକର୍ଷିତ କରେ ପର୍ଯ୍ୟଟକଙ୍କୁ। କିନ୍ତୁ ଚଳିତ ବର୍ଷ ନାହିଁ ଶୀତର ଝଲକ, ଯାହାକୁ ନେଇ ପର୍ଯ୍ୟଟକଙ୍କୁ ବିମୁଖ କରିଛି। ଚଳିତ ବର୍ଷ ଅକ୍ଟୋବର ଶେଷ ସପ୍ତାହରେ କନ୍ଧମାଳ ଛୁଇଁଥିଲା ଶୀତ। 2-4 ଦିନ ପରେ ବେଶ୍ ଶୀତ ଅନୁଭୂତ ହୋଇଥିଲା। ଶୀତ ଏବଂ ଘନ କୁହୁଡ଼ିର ବେଶ୍ ଆନନ୍ଦ ମଧ୍ୟ ନେଇଥିଲେ ସ୍ଥାନୀୟ ବାସିନ୍ଦା। ଠିକ୍ ସମୟରେ ଶୀତ ଆସିବାରୁ ଚଳିତଥର ଅଧିକ ଶୀତ ହେବାର ଆଶା ରଖିଥିଲେ ସ୍ଥାନୀୟ ବାସିନ୍ଦା।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ପଞ୍ଚମ ଦିନରେ ଜଗଧାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଭଦ୍ରକାଳୀ ପୀଠ, କିନ୍ତୁ କରୋନା କଟକଣା ଯୋଗୁଁ ଶୂନ୍ୟ ପଡ଼ିଛି ପୀଠ। ସକାଳ ସମୟରେ ପହଡ଼ ଖୋଲିବା ପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା, ପରେ ମା ଜଗଧାତ୍ରୀ ବେଶରେ ଦର୍ଶନ ଦେଇଛନ୍ତି। ସେହିପରି ମା ଭଦ୍ରକାଳୀ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କୁ ମହାସରସ୍ୱତୀ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ସାତ ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। ମାଙ୍କୁ ଆଜି ଜଗଧାତ୍ରୀ ବେଶରେ ଦର୍ଶନ କଲେ ପରିବାରର ମଙ୍ଗଳ ହେବା ସହ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସୁବର୍ଣ୍ଣପୁର ବିନିକାରେ ହାତୀ ଉପଦ୍ରବ। ସିନ୍ଦୁରପୁର ପଞ୍ଚାୟତର ମହାନଦୀ ନିକଟରେ ହାତୀପଲ ପଶି ଚାଷ ନଷ୍ଟ କରିଦେଇଥିବାର ଅଭିଯୋଗ। ହାତୀମାନେ ଗତ ରାତି ସିଣ୍ଢୋଲ ଜଙ୍ଗଲରୁ ଆସି ମହାନଦୀ ପାର ହୋଇ ମଣିଗାଁର କିଛି ଧାନ ଜମିରେ ଧାନ ଫସଲ ନଷ୍ଟ କରିଛନ୍ତି। ପରେ ହାତୀପଲ ସିନ୍ଦୁରପୁର ଏବଂ ଗଣେଶପୁର ହୋଇ ନଦୀପଟୁ ପୁଣି ସିଣ୍ଢୋଲ ଜଙ୍ଗଲକୁ ଚାଲିଯାଇଥିବା ସୂଚନା ମିଳିଛି। ସେହି ସମୟରେ ମଧ୍ୟ ଅନେକ ଧାନ ଫସଲ ନଷ୍ଟ କରିଛନ୍ତି। ଚାଷୀ ଠିକ୍ ଫସଲ ଅମଳ କରିବାକୁ ଯାଉଥିବା ସମୟରେ ହାତୀ ଦାଉ ସାଧିଛି। ଚାଷୀମାନଙ୍କର କହିବା କଥା ହେଲା, ବିଗତ 35 ବର୍ଷ ମଧ୍ୟରେ ହାତୀ ଏ ଅଞ୍ଚଳକୁ ଆସୁନଥିଲେ, ହେଲେ ହାତୀ ଆସିବାର ଖବର ଜାଣି ଚାଷୀ ମହଲରେ ଆତଙ୍କର ବାତାବରଣ ସୃଷ୍ଟି ହେଲାଣି। ଏବେ ମଣ୍ଡି ନ ଖୋଲିଥିବାରୁ ପ୍ରାୟ ଧାନ କ୍ଷେତମାନଙ୍କରେ ଅଛି, ତେଣୁ ବନ ବିଭାଗ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଭୁଲ ଇଞ୍ଜେକ୍ସନ ଦେବାରୁ 10 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ହୋଇଥିବାର ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅଭିଯୋଗ ଅନୁସାରେ ନୂଆଗାଁ ଥାନା ମାଳିସର ଗାଁର ବିଶ୍ୱନାଥ ପରିଡ଼ାଙ୍କ ପୁଅ ରାଜେଶ ପରିଡ଼ାଙ୍କର ଗତକାଲି ଥଣ୍ଡା କାଶ ହୋଇଥିଲା। ପରିବାର ଲୋକେ ପୁଅକୁ ଧରି ଦୂରଦୂରରେ ପ୍ରାଇଭେଟ୍ କ୍ଲିନିକ୍ କରିଥିବା ପ୍ରମୋଦ ରଥଙ୍କ କ୍ଲିନିକ୍କୁ ଆଣିଥିଲେ। ମାତ୍ର ଶିଶୁ ପୁତ୍ରକୁ ସାମାନ୍ୟ ଥଣ୍ଡା କାଶ ହୋଇଥିବା ବେଳେ ସେଠାରେ ସେ ଏକ ଭୁଲ ଇଞ୍ଜେକ୍ସନ୍ ନେବା ଫଳରେ ସଙ୍ଗେ ସଙ୍ଗେ ଶିଶୁ ପୁତ୍ରର ପାଟି ବନ୍ଦ ହୋଇ କିଛି କଥା କହିପାରିନଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ବନ୍ଦ ହୋଇଯାଇଥିଲା। ସେଠାରୁ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିଲ୍ଲୀରେ କରୋନା କହର, ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 24 ଘଣ୍ଟାରେ  6000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 1900 ଜଣଙ୍କ ଜୀବନ ନେଇଛି ମହାମାରୀ। ପ୍ରତି ଘଣ୍ଟାରେ 4 ଜଣଙ୍କ ଜୀବନ ନେଉଛି ଭାଇରସ। ଏବେ ଦିଲ୍ଲୀରେ ଆକ୍ଟିଭ କେସ୍ ସଂଖ୍ୟା 42,000 ଛୁଇଁଛି। ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ଉତ୍ତରପ୍ରଦେଶ ଓ ନୋଏଡାରେ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଏଥିପାଇଁ ସୀମାନ୍ତରେ କରୋନା ଟେଷ୍ଟିଂ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ଦିଲ୍ଲୀରୁ ବାହାରକୁ ଯାଉଥିବା ସମସ୍ତ ଲୋକଙ୍କର କରୋନା ଟେଷ୍ଟିଂ କରାଯିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱା। ତେବେ ଗଗନ, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା କି ପ୍ରଦୂଷଣର ମାତ୍ରା ବଢ଼ିବା ସାଙ୍ଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ, ତାହା ସତ ବୋଧହୁଏ ହୋଇଛି ଏବଂ ଦିଲ୍ଲୀରେ ବେକାବୁ ହେଉଛି କରୋନା। କିଛି ଦିନର ବ୍ୟବଧାନ ପରେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କ'ଣ ରହିଛି ବର୍ତ୍ତମାନର ଅପଡେଟ୍? ଦେଖନ୍ତୁ ନିବେଦିତା, ଯେଉଁ ପାର୍ବଣର ସିଜିନ୍ ରହିଲା, ପାର୍ବଣର ସେସନ୍ ରହିଲା, ତା ମଧ୍ୟରେ ହିଁ ବର୍ତ୍ତମାନ କରୋନା ଗୋଟେ ରାପିଡ୍ ମୋଡ଼ରେ ଆଗକୁ ବଢ଼ୁଛି। ତେଣୁ ୟାକୁ ନେଇକି ଉତ୍ତରପ୍ରଦେଶ ଏବଂ ହରିୟାଣା ସରକାର ବେଶ୍ ତତ୍ପରତା ପ୍ରକାଶ ପାଇଛନ୍ତି, କାହିଁକିନା ଦିଲ୍ଲୀ ଦ୍ୱାରା ହିଁ ଏ ଦୁଇଟି ରାଜ୍ୟ ବିଶେଷ ଭାବେ ଆଫେକ୍ଟେଡ଼୍ ହୁଏ, କାହିଁକିନା ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ରହିଛନ୍ତି ସେମାନେ ନୋଏଡ଼ା କୁହନ୍ତୁ, ଗୁଡ଼ଗାଓଁ କୁହନ୍ତୁ, ସିଧାସଳଖ ଯାତାୟତ କରନ୍ତି। ତେଣୁ ସିଧାସଳଖ ମୋ ବର୍ଡ଼ର୍ରେ ଅଛି, ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ିଗୁଡ଼ିକ ରହିଛି ତା'ର କିଭଳି ଯେଉଁ ଲୋକମାନେ ଯାତାୟତ କରୁଛନ୍ତି ତା'ର ଯେଭଳି ଭାବେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ଓଭରବ୍ରିଜ୍ର ଗୋଟିଏ ମଝି ଜାଗାକୁ ସେମାନେ ଚୟନ କରିଛନ୍ତି, ଯେଉଁଠିକି କୌଣସି ଅବଷ୍ଟାକେଲ୍ ହେବନି ଯେଉଁମାନେ ଯାତାୟତ କରୁଛନ୍ତି। ସିଧାସଳଖ ବର୍ଡ଼ର୍ ଚିତ୍ର ଆପଣ ଦେଖିପାରୁଥିବେ, ୟାର ଏ ବର୍ଡ଼ର୍କୁ କ୍ରସ୍ କଲେ ହିଁ ଦିଲ୍ଲୀ ଆସିଯିବ, ତେଣୁ ସେମାନେ ବର୍ଡ଼ର୍ରେ ହିଁ ରହିଛନ୍ତି। ତେଣୁ ନୋଏଡ଼ାର 11ଟି ସ୍ଥାନରେ 4ଟି ମେଟ୍ରୋ ଷ୍ଟେସନ୍ ଏବଂ ଯେଉଁ ଜାଗାରେ ଦିଲ୍ଲୀ ଏଣ୍ଟ୍ରି ପଏଣ୍ଟ ରହିଛି ସବୁ ଜାଗାରେ ଟେଷ୍ଟିଂ କରାଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ମାଗଣା ଟେଷ୍ଟିଂ ହେଉଛି। ଦେଖିବା ପାଇଁ ଚାହିଁବି ଚିତ୍ର, ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ସିଧାସଳଖ ସେମାନେ ଯେଉଁମାନେ ଆସୁଛନ୍ତି ଟେଷ୍ଟିଂ ପାଇଁ ସେମାନେ ପ୍ରଥମେ ଖାତାରେ ପଞ୍ଜୀକରଣ
ପଞ୍ଜୀକରଣ କରୁଛନ୍ତି ନିଜର ମୋବାଇଲ ନମ୍ବର ନିଜର ମେଲ୍ ଆଇଡି ନିଜର ବାୟୋଡାଟା ଡିଟେଲ୍ ସେମାନେ କେଉଁଠି ରହୁଛନ୍ତି କ'ଣ କାର୍ଯ୍ୟ କରୁଛନ୍ତି ଦିଲ୍ଲୀ କେତେ ଥର ଯିବା ଆସିବା କରୁଛନ୍ତି ଏଭଳି କିଛି ସାମାନ୍ୟ ଇନଫର୍ମେସନ୍ ସେମାନେ ଦେଉଛନ୍ତି ଏବଂ ୟାକୁ ଯେଉଁ ହେଲ୍ଥ ଅଫିସର ମାନେ ରହିଛନ୍ତି ସେମାନେ ନୋଇଡ଼ାର ଗୋଟେ ୱେବସାଇଟ୍ ବାହାର କରାଯାଇଛି କରୋନା ଟେଷ୍ଟିଂ ୱେବସାଇଟ୍ ଯେଉଁଥିରେ ସେମାନଙ୍କ ରେଜିଷ୍ଟ୍ରେସନ୍ କରାଯାଉଛି ମାତ୍ର 30-40 ସେକେଣ୍ଡ ଲାଗୁଛି ଟେଷ୍ଟିଂ ପାଇଁ ଯେଉଁ ର୍ୟାପିଡ଼ ଟେଷ୍ଟ କିଟ୍ ରହିଛି ଜଣେ ବର୍ତ୍ତମାନ ମଧ୍ୟ ଟେଷ୍ଟ କରିକି ଉଠିଛନ୍ତି ତେଣୁ ସେମାନଙ୍କର ମଧ୍ୟ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେଉଁମାନେ ହେଲ୍ଥ ଅଫିସର ରହିଛନ୍ତି ଆପଣ ଦେଖିପାରୁଥିବେ ଟେଷ୍ଟିଂ କିଟ୍ ନେଇକି ସେମାନେ ଆସିଛନ୍ତି କିଭଳି ଯେଭଳି ଭାବେ ଦିଲ୍ଲୀର ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ସେ ସ୍ଥିତି ଯେମିତି ପୁନରାବୃତ୍ତି ନ ହେଉ ନୋଇଡ଼ାରେ ତେଣୁ ସେଥିନେଇ ସେମାନେ ବେଶ ତତ୍ପରତା ପ୍ରକାଶ କରିଛନ୍ତି ହେଲ୍ଥ ଅଫିସର ଜଣେ ଆମ ସହିତ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ସାର୍ କେସେ ଟେଷ୍ଟ କିଆ ଯାଏ ଯେଉଁ ଲୋକ ଅଗର ମାନେ କି କୋଇ କିସିକୁ ପଜିଟିଭ୍ ଆଏ ଓ କେସେ ଇନଫର୍ମେସନ୍ ପାଏ ଅର୍ କ୍ୟା କ୍ୟା ଇନଫର୍ମେସନ୍ ଆପ୍ ଲେ ରହେ ସାର୍ ପଜିଟିଭ୍ କା ହମ୍ ଅନ୍ ଦ ସ୍ପଟ୍ ବତା ଦେ ରହେ ହାଁ ପେ ଅର୍ ବାକି ହମାରେ ପାସ୍ ଏକ ଗଭର୍ଣ୍ଣମେଣ୍ଟ କା ପୋର୍ଟାଲ୍ କା ଲିଙ୍କ୍ ହେ ଜିସ୍ପେ ଲୋକ ଅପନୀ ରିପୋର୍ଟ ଦେଖ୍ ସକ୍ତେ ହେଁ टेस्ट कर सुबह से ये यहाँ पे टेस्टिंग हो रहा है लगभग कितना आदमी अभी तक टेस्ट कर चुके हैं अभी तक सर 70 जी तो लोगों का रेस्पॉन्ड कैसे लोग सहयोग कर रहे हैं टेस्टिंग के लिए हाँ, किसी की तो बाउंड नहीं है सर नहीं बाउंडेशन नहीं है जबरदस्ती नहीं है लोगों की स्वेच्छा से है और लोग आ रहे हैं हम टेस्ट कर रहे हैं कितना टाइम लगता है टेस्टिंग के लिए और पॉजिटिव और क्या नेगेटिव जानने के लिए कितना टाइम लगता है सर 10 मिनट में प्रॉपर आ जाता है रिजल्ट और ये सर टोटली फ्री होता है टेस्ट जी सर बिल्कुल फ्री है ହଁ ଯେମିତି ଯେପଟେ ଆପଣ ଶୁଣୁଥିଲେ ପୁରା ଟେଷ୍ଟିଂ ଯେଉଁ ପ୍ରକ୍ରିୟା ରହିଛି ମାତ୍ର 10-15 ମିନିଟ୍ ଲାଗୁଛି ଟେଷ୍ଟିଂ କରିବା ପାଇଁ ଏବଂ ଯେଉଁମାନେ ପଜିଟିଭ୍ ରହିବେ ସେମାନଙ୍କୁ ଗୋଟେ 2 ଦିନ ମଧ୍ୟ ଦିଆଯାଉଛି ଯଦି ସେମାନଙ୍କର କଣ୍ଡିସନ୍ କିଛି ଅଧିକ ଖରାପ ହୁଏ ତେଣୁ ସେମାନଙ୍କୁ ହସ୍ପିଟାଲର ମଧ୍ୟ ବନ୍ଦୋବସ୍ତ କରାଯାଇଛି 2ଟି ବଡ଼ ବଡ଼ ହସ୍ପିଟାଲ ରଖାଯାଇଛି ସ୍ପେଶାଲି COVID-19 ପାଇଁ ୱେବସାଇଟ୍ ରହିଛି ୱେବସାଇଟ୍ର ନାଁ ମଧ୍ୟ ଲେଖାଯାଇଛି labreport.upcovid19track.in ଏ ୱେବସାଇଟ୍ରେ 2 ଦିନ ବାଦ ଲେଖାହୋଇଛି ମଧ୍ୟ ଡାଟା ସିଧାସଳଖ ସେମାନେ ଦେଉଛନ୍ତି 2 ଦିନ ଭିତରେ ଯେଉଁମାନେ ବି କିଛି ପଜିଟିଭ୍ ବାହାରୁଛି ବା ଯେଉଁମାନଙ୍କର ସ୍ଥିତି କିଛି ସଙ୍କଟାପନ୍ନ ହେଉଛି ବା ସେମାନେ ଫିଲ୍ କରୁଛନ୍ତି ଯେ ଡକ୍ଟରଙ୍କର ଆବଶ୍ୟକତା ରହୁଛି ତେଣୁ ସେ ୱେବସାଇଟ୍ରେ ଯାଇକି ନିଜ ମୋବାଇଲ ନମ୍ବର ମାଧ୍ୟମରେ ସେମାନେ OTP ଟ୍ରାକ୍ କରିକି ସେମାନେ ଡକ୍ଟରଙ୍କ ପରାମର୍ଶ ନେଇପାରିବେ କିମ୍ବା ଯେଉଁମାନେ ଚାହିଁବେ ମଧ୍ୟ ସେମାନେ ହସ୍ପିଟାଲ ଯାଇକି ଆଡ଼ମିଟ୍ ହୋଇପାରିବେ ଦିଲ୍ଲୀରେ ଯେଉଁ ପୂର୍ବରୁ ସ୍ଥିତି ରହିଥିଲା ଲୋକମାନଙ୍କ ଘରେ ଗୋଟେ ପେମ୍ପ୍ଲେଟ୍ ଲାଗୁଥିଲା ଯେଉଁମାନେ ପଜିଟିଭ୍ ରହୁଛନ୍ତି ତାଙ୍କୁ ଗୋଟେ ସାମାଜିକ ବାସନ୍ଦ ଭଳି ସେମାନଙ୍କ ସହିତ ବ୍ୟବହାର କରାଯାଉଥିଲା ସେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି ଲୋକମାନେ ନିଜେ ଆସୁଛନ୍ତି ବର୍ତ୍ତମାନ ମଧ୍ୟ ଜଣେ କ୍ୟାମେରାମ୍ୟାନ୍ ଯେଉଁମାନେ ଆସୁଛନ୍ତି ସିଏ ମଧ୍ୟ ଟେଷ୍ଟ କରିବା ପାଇଁ ଆସୁଛନ୍ତି ଜଣେ କାର୍ଯ୍ୟରତ କ୍ୟାମେରାମ୍ୟାନ୍ ଆପଣ ଦେଖୁଥିବେ ସିଏ ମଧ୍ୟ ଟେଷ୍ଟ କରିବା ପାଇଁ ଆସୁଛନ୍ତି ଜଣେ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆସୁଛନ୍ତି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ସେମାନଙ୍କୁ ସହଯୋଗ କରୁଛନ୍ତି ଏବଂ କୌଣସି ପରିସ୍ଥିତି ଯେଭଳି କିଛି ଖରାପ ନ ହେଉ ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦେବା ପାଇଁ ପୋଲିସ ଅଧିକାରୀମାନେ ଯେଉଁ ଗୌତମ ବୁଦ୍ଧ ନଗର ଜିଲ୍ଲା ରହିଛି ଇଏ ସୀମା ରହୁଛି ତେଣୁ କାଳେ କିଛି ସ୍ଥିତି ଉପୁଜିବ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଯଦି କିଛି ଖରାପ ବ୍ୟବହାର କରୁଛନ୍ତି ତେଣୁ ସେଥିପାଇଁ ମଧ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ରହିଛନ୍ତି ଯେହେତୁ ସୀମାର କଥା ଆସୁଛି ଗୋଟେ ବର୍ଡର୍ର କଥା ଆସୁଛି ତେଣୁ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦିଲ୍ଲୀରେ ଯଦି ଆମେ ଷ୍ଟେଜ୍ ଦେଖିବା ବର୍ତ୍ତମାନ ଆଜି 17 ତାରିଖ ମଧ୍ୟରେ ପାଖାପାଖି 1100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି କରୋନାରେ ଏବଂ ପର୍ ଡେ ଯଦି ଦେଖିବେ 6000-7000 ମଧ୍ୟରେ କେସ୍ ଆସୁଛି କିଛି ସମୟ ପୂର୍ବରୁ ମନୀଷ ସିସୋଦିଆଙ୍କର ମଧ୍ୟ ରିଆକ୍ସନ୍ ଆସୁଥିଲା ତେଣୁ ସିଏ ମଧ୍ୟ କହୁଛନ୍ତି ଯେ 90% ଯେଉଁ ICU ବେଡ୍ ରହିଛି ତା ବର୍ତ୍ତମାନ ଫିଲ୍ଅପ୍ ହୋଇସାରିଛି ତେଣୁ ସେମାନେ ଯେଉଁ ଡିମାଣ୍ଡ କରିଥିଲେ କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି ଆହୁରି 6000 ବେଡ୍ 2 ଦିନ ଭିତରେ ବନ୍ଦୋବସ୍ତ କରାଯିବ ବୋଲି ମଧ୍ୟ ଗତକାଲି ପ୍ରେସ୍ ମିଟ୍ରେ କୁହାଯାଇଛି ତେଣୁ କେଉଁଠି ନା କେଉଁଠି କେନ୍ଦ୍ର ସରକାର ସହାୟତାର ହାତ ବଢ଼ାଇଛନ୍ତି ପାରାମିଲିଟାରୀ ଫୋର୍ସର ଯେଉଁ ଡକ୍ଟରମାନେ ରହିଛନ୍ତି ITBP ଠାରୁ ଆରମ୍ଭ କରି CRPF ମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ସମସ୍ତେ ଗୋଟେ ଲାଗି ପଡ଼ିଛନ୍ତି ଯେ ଦିଲ୍ଲୀର ଯେଉଁ ଷ୍ଟେଜ୍ ପୂର୍ବରୁ ଥିଲା ମାସେ ପୂର୍ବରୁ ଯେଉଁ ଷ୍ଟେଜ୍ ଥିଲା ତାକୁ ସାମାନ୍ୟ ସ୍ତରକୁ ଆଣିବା ପାଇଁ କାହିଁକିନା ସେସନ୍ ପାର୍ବଣ ସବୁଠି ରହିଲା କିନ୍ତୁ ପାର୍ବଣର ପରେ ଯେଉଁ ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ବିଗିଡ଼ି ଯାଇଛି ତେଣୁ ନିଶ୍ଚିତ ଭାବେ ସରକାରଙ୍କର କିଛି ଭୁଲ ଦୋଷ ତ୍ରୁଟି ରହିଛି ଏବଂ ସାଧାରଣ ଲୋକଙ୍କର ହୁଏତ ବେକାର୍ତ୍ତିନୀ ମନୋଭାବ ମଧ୍ୟ ରହିଲା କିନ୍ତୁ ପରିସ୍ଥିତି ଯେହେତୁ ବିଗିଡ଼ି ଯାଇଛି ତେଣୁ ସମସ୍ତଙ୍କ ତାକୁ ଭୁଲିକି ବର୍ତ୍ତମାନ କିଭଳି ଭାବେ ସ୍ଥିତି ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ସମସ୍ତେ ଫୋକସ୍ କରୁଛନ୍ତି ନିବେଦା ନିହାତି ଭାବରେ ଗଗନ ବହୁତ ବହୁତ ଧନ୍ୟବାଦ ଜଣେଇବେ ତେବେ ଏଥିରେ ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଯିଏକି କହୁଥିଲେ କି ଦିଲ୍ଲୀରେ ସ୍ଥିତି ବର୍ତ୍ତମାନ ସାଙ୍ଘାତିକ ହେବାର ଲାଗିଛି ସମସ୍ତଙ୍କୁ ଆହୁରି ସଜାଗ ହେବାର ଆବଶ୍ୟକତା ରହିଛି ଯାହା କୁହାଯାଉଥିଲା ପାର୍ବଣ ସମୟରେ ବିଶେଷ କରି କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ଯେଉଁଥିପାଇଁ ବାଣ ଫୁଟାଇବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପାଳନ କରାଯାଇଥିଲା ତଥାପି ଲୋକଙ୍କ ମଧ୍ୟରେ ସେତିକି ତା ହୁଏତ ସଚେତନତା ଅଭାବ ରହିଲା ଯେଉଁଥିପାଇଁ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ପୁରା ସାଙ୍ଘାତିକ ହେଉଛି ଯେଉଁଥିପାଇଁ ପ୍ରତିଟି ଛକରେ ଅର୍ଥାତ୍ ପ୍ରତିଟି ସ୍ଥାନରେ ର୍ୟାପିଡ୍ ଟେଷ୍ଟିଂ କରାଯାଉଛି ସମସ୍ତେ ନିଜ ତରଫରୁ ଆସି ଟେଷ୍ଟ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେତେ ପଜିଟିଭ୍ ଆସୁଛନ୍ତି ସରକାର ମଧ୍ୟ ଯାହା ଆଜିର ସୂଚନା ଆସୁଛି ସରକାର କେନ୍ଦ୍ର ସରକାରଙ୍କ ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କ ସହାୟତା ମଧ୍ୟ ଲୋଡ଼ିଛନ୍ତି ତେବେ ସମୟ ସରିଛି ବୁଲେଟିନ୍କୁ ଏଇଠକୁଛୁ ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍ ନମସ୍କାର
ଆଜ୍ଞା।